ଆଣ୍ଡ ମୁଁ ଭବାନୀ ଧରାପୃଷ୍ଠରେ ଅବତରଣ କରୁଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଯେମିତି ପୁରା ସହର ଚଳଚଞ୍ଚଳ ହୋଇ ଉଠିଛି। କେଉଁଠି ସୁନା ଚାନ୍ଦିର ମେଢ଼ ତ କେଉଁଠି ସୂର୍ଯ୍ୟ ତୋରଣ ଦେଖିବାକୁ ପାଉଛେ। ତ ଆଜିର ଏହି ସ୍ପେଶାଲ ଏପିସୋଡ଼ରେ ଆମେ ଆସିକି ପହଞ୍ଚି ଯାଇଛୁ ଢେଙ୍କାନାଳ ସହରରେ। ତେବେ ଚାଲନ୍ତୁ ଢେଙ୍କାନାଳ ସହରର ମାଆଙ୍କ ପ୍ରସିଦ୍ଧ କିଛି ମଣ୍ଡପ ବୁଲିବା ଆଉ ଦେଖିବା ମାଆଙ୍କୁ କିଭଳି ଭାବରେ କେଉଁଠି ପୂଜାର୍ଚ୍ଚନା କରାଯାଉଛି। ତେବେ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଢେଙ୍କାନାଳର ଆନନ୍ଦ ବଜାରରେ। ତେବେ ଚାଲନ୍ତୁ ଦେଖିବା ଏହି ମଣ୍ଡପରେ ମାଆ ଗଜଲକ୍ଷ୍ମୀଙ୍କୁ କିଭଳି ସୁସଜ୍ଜିତ କରାଯାଇଛି। ଦର୍ଶନ କରିବି ଆମେ ବହୁତ ଆନନ୍ଦ ଲାଭ କରୁଛୁ, ତାଙ୍କର ଆଶୀର୍ବାଦ ମଧ୍ୟ ପାଉଛୁ। ଆମେ ପ୍ରତିବର୍ଷ ଏଇ ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଆସୁ। ରାତିରେ ଗହଳି ହେବ ବୋଲି ଆମେ ଦିନ ଥାଣୁ ବୁଲି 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 ଲାଷ୍ଟରେ ଆମେ ନିଜ ଖାଦ୍ୟ ଜିନିଷ ଖାଇକରି ଆମେ ଘରକୁ ଫେରୁ। କ'ଣ ମାଆଙ୍କର ଯେଉଁ ସାଜସଜା ଆଉ ଆଲୋକମାଳା ଗେଟ୍ ତୋରଣ ଏଇସବୁ ମୁଖ୍ୟ ଆକର୍ଷଣ। ତେଷଠି ବର୍ଷ ହେଲା ଧରି ଆମେ ପୂଜା ଏଠି କରୁଛୁ। ଏ ବର୍ଷର ଆମର ସାଜସଜା ଉପରେ ଟିକିଏ କିଛି ନୂଆ କରାହେଇଛି, ଆଉ ଆମର ବିଶେଷ ଆକର୍ଷଣୀୟ ରହିଛି ମାଆଙ୍କ ଭସାଣୀ ଶୋଭାଯାତ୍ରା। ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପାଇଁ ଆମର 42 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛନ୍ତି ଅନୁଶାସନ। ଆମର ମାଆଙ୍କୁ ଯେଉଁ ଚାନ୍ଦିର ମୁକୁଟ ପିନ୍ଧାଯାଇଛି ସେଇଟା 1.5 କେଜିର ଅଛି। ଆମର ଏଠି ଡେଲି ପ୍ରସାଦ ବନାହେଉଛି, ଗଜା ଲଡ଼ୁ କାକରା ପିଠା ଆଉ ଚକୁଳି ପିଠା ଆରିସା ପିଠା। ଏବେ ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ପ୍ରସିଦ୍ଧ ମୀନା ବଜାର ମଣ୍ଡପରେ, ଯେଉଁଠାରେ ଆପଣ ଦେଖିପାରୁଥିବେ ଆମ ପଛରେ ମାଆଙ୍କର ସୁନ୍ଦର ମୂର୍ତ୍ତି, ଯାହାକି ଚାନ୍ଦିର ମେଢ଼ରେ ଏବଂ ସୁନାର ମୁକୁଟରେ ସଜା ହୋଇଛନ୍ତି ମାଆ ଗଜଲକ୍ଷ୍ମୀ, ଯାହାକି ପ୍ରଥମ ଥର ପାଇଁ ପୂଜା ଆରମ୍ଭ ହୋଇଥିଲା ଢେଙ୍କାନାଳର ମୀନା ବଜାରରେ ମାଆ ଲକ୍ଷ୍ମୀ ପୂଜା। ଢେଙ୍କାନାଳ ହେଉଛି ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଆଉ ବହୁତ ବଢ଼ିଆ ସାରା ଆପଣ ବି ଦେଖିବେ। ଆଉ ଟିକିଏ ସମୟ ପରେ ମାନେ ରାତି ହେଲେ ବହୁତ ଭିଡ଼ ରହିବ, ଲାଇଟ୍ ବି ବହୁତ ଭଲ ହେଇଛି, ଡେକୋରେସନ୍ ଭଲ ହେଇଛି। ଆମର ଏଇଠି ବି ଚାନ୍ଦିର ମୂର୍ତ୍ତି ହେଇଛି ଆଉ ମେଢ଼ ବି ବହୁତ ଭଲ ହେଇଛି, ବହୁତ ଲୋକ ବି ଆସନ୍ତି, ଜନସମାଗମ ହୁଏ, ବହୁତ ଭଲ ଲାଗେ। ଆପଣ 76 ବର୍ଷ ପୂଜା ହେଲାଣି ଏଠି। ସୁନା ମୁକୁଟଟା ଆପଣ 2016 ହେଇଥିଲା, ସୁନା ମୁକୁଟ ତିଆରି ହେଇଥିଲା। ଶ୍ରଦ୍ଧାଳୁଙ୍କ ପାଇଁ ତ ଭୋଗ ବ୍ୟବସ୍ଥା ଯାଉଛି, ଭୋଗ ଡେଲି ଭୋଗ ହେଉଛି, ଅନ୍ନ ଭୋଗ ହେଉଛି ଆଉ କାକେରା ଭୋଗ ହେଉଛି ଠାକୁରଙ୍କ ପାଖରେ, ସମସ୍ତ ଦିଆହେଉଛି ଶ୍ରଦ୍ଧାଳୁଙ୍କ ପାଇଁ ଆଉ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ପ୍ରସିଦ୍ଧ ଜବାହର ଚୌକ ମା ଲକ୍ଷ୍ମୀଙ୍କ ମଣ୍ଡପରେ, ଯେଉଁଠିକି ମାଆଙ୍କର ପେଣ୍ଡାଲ ହେଇଛି ହଳଦିଆ ରଙ୍ଗର ଏବଂ ଏଠାରେ ସ୍ୱର୍ଣ୍ଣ ଲକ୍ଷ୍ମୀ ହେଇଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ପୂଜାର ଆୟୋଜନ କରାଯାଇଛି। ଚୌକ ଲକ୍ଷ୍ମୀପୂଜା ଏ ବର୍ଷ 75 ବର୍ଷ ତାର ପୂର୍ତ୍ତି ପୂରଣ କରୁଛି। ଆମେ ଏଇ ବର୍ଷ ଭାରତର ଗୋଟେ ତାମିଲନାଡ଼ୁରେ ଶ୍ରୀପୁରମ୍ ଗୋଟେ ଜାଗା ଅଛି, ଯେଉଁଠିକି ମାଆଙ୍କର ଗୋଟେ ସ୍ୱର୍ଣ୍ଣ ମନ୍ଦିର ଅଛି ଏବଂ ସ୍ୱର୍ଣ୍ଣର ପ୍ରତିମା ବି ଅଛନ୍ତି। ତାର କନ୍ସେପ୍ଟକୁ ଆମେ ଏଠି ଏ ବର୍ଷ ଦେଖିବା ପାଇଁ ଚେଷ୍ଟା କରିଛୁ। ଜବାହର ଚୌକ ଲକ୍ଷ୍ମୀ ପୂଜା ଗୋଟେ ଐତିହାସିକ ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ଏ ବର୍ଷ ତାର 75 ବର୍ଷ ପୂରଣ ହେଉଛି, ପ୍ଲାଟିନିୟମ୍ ଜୁବୁଲି ପାଳନ କରାଯାଉଛି, ଏହା ପାଇଁ ବହୁତ ଆମର ପ୍ରସ୍ତୁତ ଚାଲିଛି। ପ୍ରତିବର୍ଷ ଯେଉଁ ପରିବର୍ତ୍ତନ ପୂଜା ହୁଏ ତାର ଆଧାର ଉପରେ ଆସି ଦର୍ଶକମାନେ ଏଠି ଦେଖା ମାଆଙ୍କୁ ଦର୍ଶନ କରି ଯାଆନ୍ତି। ସବୁଠି ଧନଦାତ୍ରୀ ମାଆ ଲକ୍ଷ୍ମୀଙ୍କ ଆରାଧନା, ଢେଙ୍କାନାଳ ସହର ପୁରା କମ୍ପି ଉଠୁଛି ମାଆ ଧନଦାତ୍ରୀଙ୍କ ଆରାଧନାରେ। ତେବେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗଣେଶ ବଜାରରେ। ଆପଣ ଦେଖିପାରୁଥିବେ ଏଠାରେ ଧୀରେ ଧୀରେ ଭିଡ଼ ଜମିବାକୁ ଲାଗିଲାଣି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଯେତେ ବଢ଼ି ଚାଲିଛି ସେତେ ଏଇ ପୂଜାର ମଜା ବି ବଢ଼ି ଚାଲିଛି। ତ ଚାଲନ୍ତୁ ଯିବା ଗଣେଶ ବଜାରରେ କ'ଣ ସବୁ ଆୟୋଜନ ହେଇଛି ଦେଖିବା।
ଆମର ପୂଜା ଅର୍ଚ୍ଚନା ତ ବର୍ଷ ସାରା ଆରମ୍ଭ ହୋଇଥାଏ। ମାଆଙ୍କ ପାଖରେ ସବୁ ରୂପାର 70 ବର୍ଷ ପାଖାପାଖି ଆମେ ସ୍ପେଶାଲ ବ୍ୟବସ୍ଥା କରିଛୁ, ଖାଦ୍ୟପାନୀୟ ଏବଂ ତାଙ୍କ ରହିବାର ବ୍ୟବସ୍ଥା କରିଛୁ, ଏବଂ କିଏ କେଉଁଠି ଅସହାୟ ଲୋକ ରହିଲେ ବି ତାଙ୍କୁ ସାହାଯ୍ୟ କରୁଛୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଢେଙ୍କାନାଳର ଗୁଡ଼ିଆ ନାଳିରେ। ନବବଧୂ ବେଶରେ ସଜେଇ ହୋଇଛନ୍ତି ମା ଲକ୍ଷ୍ମୀ, ସୁଉଚ୍ଚ ତୋରଣ ସାଙ୍ଗକୁ ଚାନ୍ଦିର ମୁକୁଟ, ଯେମିତି ମାଆର ସୌନ୍ଦର୍ଯ୍ୟ ରୂପକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ଚଉଷଠିତମ ପୂଜା ଆମର ଏ ବର୍ଷ, ମାଆଙ୍କ ସାଜସଜା ତ ଭଲ ହୋଇଛି। ଗୁରୁବାରରେ ଅନ୍ନ ବ୍ୟବସ୍ଥା କରିଛୁ, ଏଥର ପୁରୀରୁ ଡକେଇକିରି ସ୍ୱତନ୍ତ୍ର ପ୍ରକାର ଅନ୍ନ ପ୍ରସାଦ ସେବନ ପାଇଁ ବନ୍ଦୋବସ୍ତ କରିଛୁ। ଢେଙ୍କାନାଳ ମହଲ ବର୍ତ୍ତମାନ ପୂଜାର ସରଗରମ ହୋଇଗଲାଣି। ବିଶେଷ କରି ଗୁଡ଼ିଆନାଳି ପୂଜା କମିଟିର ମୂର୍ତ୍ତିଟି ଅତି ସୁନ୍ଦର ହୋଇଛି। ସେମାନେ 2 ବର୍ଷ ହେଲା ଚାନ୍ଦି ମେଢ଼ କରିଛନ୍ତି, 1 କୁଇଣ୍ଟାଲ 25 କେଜି ଓଜନର। ତା'ପରେ ଲକ୍ଷ୍ମୀଙ୍କର ଯେଉଁ ଘରଟି କରିଛନ୍ତି ସେଠି ବି ଅତି ଉଚ୍ଚମାନର ହୋଇଛି। ତା'ପରେ ଏଠି ସମସ୍ତ ପ୍ରକାର ଲୋକଙ୍କର ମନୋରଞ୍ଜନ ଲାଗି ଛୋଟରୁ ବଡ଼ ପର୍ଯ୍ୟନ୍ତ ଦୋଳି ମାରୁତି ଗୁଡ଼ିଆ ଖେଳ ପଡ଼ିଆରେ ସବୁ ପଡ଼ିଛି, ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି। ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ପୂଜା ହେଉଛି। ସେଇ ସୁରକ୍ଷା ପଏଣ୍ଟ ଅଫ୍ ଭ୍ୟୁରେ ଆମେ ପୁରା ଢେଙ୍କାନାଳ ଯେତିକି ପୂଜା ମେଢ଼ ଅଛି ସେଇଟା 4ଟା ସେକ୍ଟରରେ ଡିଭାଇଡ଼ କରିଛି। ଆଉ ତାପରେ ସିଟି ଡିପ୍ଲୟମେଣ୍ଟ ମଧ୍ୟ ଦେଇଛି। ତ ଆମର ବେସିକଲି ଫୋକସ୍ ରହୁଛି ଟ୍ରାଫିକ୍ ଉପରେ, ବାକି ତ ଏତେ ପଏଣ୍ଟ ଅଫ୍ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରେ ଏତେ ପ୍ରୋବ୍ଲେମ୍ ନାହିଁ। ଏଇଟା ଏଭ୍ରି ଇୟର୍ ଇଟ୍ ହାପେନ୍ସ, ଦିସ୍ ଇୟର୍ ଅଲ୍ସୋ ୱି ଆର୍ ଏକ୍ସପେକ୍ଟିଂ ଭଲ କ୍ରାଉଡ଼ ଏଠି ଆସିବ। କଲଚରାଲ ପ୍ରୋଗ୍ରାମ୍ ବି ଅଛି, ତ ଟ୍ରାଫିକ୍ ବ୍ୟବସ୍ଥା ଆମେ ଟିକେ ଭଲରେ ଷ୍ଟ୍ରେଙ୍ଗଥେନ୍ କରାଇଛି। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତେବେ ଫ୍ରେଣ୍ଡସ୍, ଆମେ ତ ଆସିଲୁ ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ବୁଲିଲୁ। ବିଭିନ୍ନ ମଣ୍ଡପରେ ସୂଚ ତୋରଣ ସାଙ୍ଗକୁ ବିଭିନ୍ନ ଆଲୋକମେଳାରେ ପୁରା ସଜେଇ ହୋଇଛି ଢେଙ୍କାନାଳ ସହର। କେଉଁଠି ମାଆଙ୍କର ସୁନ୍ଦର ରୂପ ତ କେଉଁଠି ସୁନା ଚାନ୍ଦିରେ ଝଲସି ଉଠୁଛନ୍ତି ମା ଗଜଲକ୍ଷ୍ମୀ। ତେବେ ଆମେ ତ ବୁଲିଲୁ, ଆଉ ଆପଣ ବି ଆପଣଙ୍କ ଫ୍ୟାମିଲି ସହ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ତେବେ ଆମ ତରଫରୁ, ଧରିତ୍ରୀ ଲାଇଫ୍ ତରଫରୁ ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ପୂଜାର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ YouTube ଚ୍ୟାନେଲ ଧରିତ୍ରୀ ଲାଇଫ୍।